ମୁଁ ଶ୍ରୀ ଯୁଗଳ କିଶୋର ନାୟକ ଆମର ରଗଡ଼ିପଡ଼ା ଆଉ ଆମେ ଏଇ ଗୁନେଇବିଲି ସେବା ସମିତିରେ ଧାନ ଦେଉଛୁ। କେତେ କ୍ୱିଣ୍ଟାଲ ଆପଣ ଦେଉଛନ୍ତି? ମୁଁ ଅବିକା ଦେଉଛି 32 କ୍ୱିଣ୍ଟାଲ ଧାନ। ଆଉ ଏଠି କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ ଧାନ ଚାଲିଛି। ଏମିତି କାହିଁ କିଛି ଗଣ୍ଡଗୋଳ ନାହିଁ, ସବୁ ଠିକ୍ ଠାକ୍ ଚାଲିଛି। ପଇସା କେମିତି କ'ଣ ଠିକ୍ ଠାକ୍? ପଇସା ଆମେ ଆଜି ଧାନ ଦେଲେ ସନ୍ଧ୍ୟା ସୁଦ୍ଧା ହଉ ନହେଲେ କାଲି ସକାଳ ସୁଦ୍ଧା ଆମ ଆକାଉଣ୍ଟକୁ ପଳେଇ ଆସୁଛି। ଆଉ ପ୍ରଫୁଲ୍ଲ ବେହେରା, ଆମ ଘର ଭୈରପୁର। ଆମର ଗୁନେଇବିଲି ସେବା ସମିତି କି ଆମେ ଯେଉଁ ଧାନ ଦେଉଛୁ, ଆମର 30 କ୍ୱିଣ୍ଟାଲ 97 କେଜି ଆସିଛି। ଆମେ ଠିକ୍ରେ ଧାନ ଦେଉଛୁ, ଖାତାକୁ ପଇସାଟା ଆସିବ। ଆଉ ଧନ୍ୟବାଦ।